ନା ଆମର ଖାଲି ରୋହି ଭାକୁର, ଆମେ ଏଇନା ଗଡ଼ିଚା ଫଡ଼ିଚା ନେବୁନି, ସେଗୁଡ଼ା କାଠୁଆ ଗୁଡ଼ାକ। ରୋହି ଭାକୁର ଆସିଲେ ଇଜ୍ଜତ ବଢ଼ିବ, ମର୍ଯ୍ୟାଦା ବଢ଼ିବ, ଦଳର ସମ୍ମାନ ବଢ଼ିବ। ମୁଁ ଏ କେତେ କିଏ ଏଇନା ଇଲେକ୍ସନ୍ଟା ପାଖ, ଯେତେବେଳେ ପୋଖରୀ ଗୋଳି ହୁଏ ଦେଖିଥିବ, ଖାଲି କେରାଣ୍ଡିଠୁ ବଡ଼ଠୁ ଖାଲି ଦେଖୁଥିବେ, ମହୁରାଳି ଡେଇଁ ପଳାଉଥିବେ ବା ଭାକୁର ଡେଇଁ ପଳାଉଥିବେ, ଶଉଳ ଡେଇଁ ପଳାଉଥିବେ, ଗଡ଼ିଶା ଡେଇଁ ପଳାଉଥିବେ, ଚେଙ୍ଗ ଦୌଡ଼ୁଥିବେ, ତେଣୁ କେତେ କଣ୍ଟିଆ ଡେଇଁବେ, ମହୁରାଳି ଡେଇଁବେ, ତେଣୁ ଡେଇଁବେ, ଏଥିରେ କିଛି ବଡ଼ କଥା ନୁହେଁ। ଏସବୁ କେରାଣ୍ଡି ମହୁରାଳି ନେତା, ଇଏ ସେମିତି ଭାକୁର ରୋହି ନୁହଁ। ହଁ ବହୁତ ଡେଇଁକି ଆଇଲେଣି ଆମର, ୟା ଭିତରେ ଖାଲି ଶାବଳ ଭଳିଆ ରୋହି ଭାକୁର ମାଗୁର କଉ କଣ୍ଟା ଯେମିତି ଦେହରେ ବାଜିବ ଆସି ଯୋଗ ଦେଲେଣି କଂଗ୍ରେସରେ। ହଁ ଚାରିଆଡ଼େ ପୁରା ଇଲେକ୍ସନ୍ ପାଖ, ଟିକେଟ୍ ଦରକାର। ନା ଆମର ଖାଲି ରୋହି ଭାକୁର, ଆମେ ଏଇନା ଗଡ଼ିଶା ଫଡ଼ିଶା ନେବୁନି, ସେଗୁଡ଼ା କାଠୁଆ ଗୁଡ଼ାକ। ତେଣୁ ରୋହି ଭାକୁର ଆସିଲେ ଇଜ୍ଜତ ବଢ଼ିବ, ମର୍ଯ୍ୟାଦା ବଢ଼ିବ, ଦଳର ସମ୍ମାନ ବଢ଼ିବ। 140 ବର୍ଷର ଦଳ କଂଗ୍ରେସ ଦଳ, ଫ୍ରିଡମ୍ ଆଣିଛି କଂଗ୍ରେସ ଦଳ, ଭାରତବର୍ଷ ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି କରିଛି କଂଗ୍ରେସ ଦଳ। ତେଣୁ ଭଲ ଭାକୁର ରହି ଆଇଲେ ଆମେ ତାକୁ ପୋଷିବାକୁ ସୁବିଧା ହେବ।